ଦ୍ୱିତୀୟ ଥର ନିର୍ବନ୍ଧ କଲେ ଅଲିଉଡ୍ ଅଭିନେତା ଅନୁଭବ ମହାନ୍ତି। ତ ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ନିର୍ବନ୍ଧର କିଛି ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି, ସେ ବି ତାଙ୍କ ପୂର୍ବତନ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହ। ତ ଏହି ଫଟୋ ଗୁଡ଼ିକ ହେଉଛି ସତ। ଏହା କୌଣସି ମିଥ୍ୟା କିମ୍ବା ଫେକ୍ ନ୍ୟୁଜ୍ ନୁହେଁ, କୌଣସି ଫିଲ୍ମର ସୁଟିଂର ଫଟୋ ନୁହେଁ। ସତରେ ଗତକାଲି, ମାନେ 7 ମାର୍ଚ୍ଚ 2025ରେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କର ନିର୍ବନ୍ଧ ସରିଯାଇଛି। ତ ଆସନ୍ତା ମାସ, ମାନେ ଏପ୍ରିଲ ମାସ 11 ତାରିଖରେ ସେମାନେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ତ ଯେମିତିକି ଅଲିଉଡ୍ ଅଭିନେତା ଅନୁଭବ ମହାନ୍ତି 8 ଫେବୃଆରୀ 2014ରେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ତ ବିବାହର କିଛି ବର୍ଷ ପରେ ହିଁ ଅନୁଭବ ଏବଂ ବର୍ଷାଙ୍କ ଭିତରେ ବିବାଦ ଆରମ୍ଭ ହୋଇଯାଇଥିଲା। କୋର୍ଟ ପାଖରେ ମଧ୍ୟ କଥା ପହଞ୍ଚି ସାରିଥିଲା। ମାତ୍ର 2023ରେ ଦୁଇ ଜଣ ଡିଭୋର୍ସ ନେଇଥିଲେ। ସେମାନଙ୍କର ବିବାହର ବିଚ୍ଛେଦ ହୋଇଥିଲା। ତ ବହୁ ବର୍ଷ ଧରି ଏହି ବିବାଦ ଚାଲି ଆସୁଛି କି ଅନୁଭବଙ୍କର ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ପାଇଁ ହିଁ ବର୍ଷାଙ୍କ ଓ ଅନୁଭବଙ୍କ ଭିତରେ ବିବାଦ ଘଟିଥିଲା। ଇନଫ୍ୟାକ୍ଟ, ଅଭିନେତ୍ରୀ ବର୍ଷା ମଧ୍ୟ ବହୁ ସମୟରେ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଳାକୁ ଏହିସବୁ ପାଇଁ ଦାୟୀ କରାଇ ଆସିଛନ୍ତି, ଯାହା ପାଇଁ ସାମ୍ବାଦିକା ଜାଗୃତି ଶୁକ୍ଳା ବହୁତ ଥର ଅପମାନ ମଧ୍ୟ ହୋଇସାରିଛନ୍ତି। ବହୁ ବର୍ଷ ଧରି ଆଲୋଚନା ହେଉଥିବା କାଳ୍ପନିକ ବିବାହ ଆଜି ସତରେ ପରିଣତ ହୋଇସାରିଛି। ତ ଗତକାଲି ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହ ରାଜ୍ୟ ବାହାରେ ନିର୍ବନ୍ଧର ସଭା ଆୟୋଜନ କରିଥିଲେ, ଯେଉଁଥିରେ ବହୁତ କମ୍ ଲୋକ ଉପସ୍ଥିତ ଥିଲେ। ଯଦିଓ ଆଗରୁ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା କିଛି ହିଣ୍ଟସ୍ ଦେଇ ଆସିଥିଲେ, ମାତ୍ର କେହି ସେମିତି କନଫର୍ମ ନଥିଲେ। କିନ୍ତୁ କାଲି, ଗତକାଲି ସେମାନେ ନିର୍ବନ୍ଧ ବନ୍ଧନରେ ବାନ୍ଧି ହେଇଯାଇଛନ୍ତି। ଆସନ୍ତା ମାସ ଏପ୍ରିଲ 11 ତାରିଖରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହେବେ। ଯଦିଓ ଏହାର ଅଫିସିଆଲ ସୂଚନା ଅନୁଭବ ମହାନ୍ତି ଦେଇନାହାନ୍ତି, ମାତ୍ର ବାନ୍ଧବୀ, ମାନେ ହେବାକୁ ଯାଉଥିବା ତାଙ୍କର ସ୍ତ୍ରୀ ଜାଗୃତି ଶୁକ୍ଳା ତାଙ୍କର ଇନଷ୍ଟାଗ୍ରାମର ଅଫିସିଆଲ ଆକାଉଣ୍ଟରେ ଗୋଟେ ଫଟୋ ପୋଷ୍ଟ କରି ସୂଚନା ଦେଇଛନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି? ୱାଇଫ୍ ଫିଲ୍ମର ଯାହା ଷ୍ଟୋରି, ସେହା କ'ଣ ରିଏଲ୍ ଲାଇଫ୍ରେ ଘଟିଥିଲା? ଏହିସବୁ ପାଇଁ ଦାୟୀ କିଏ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଭୁଲ କିଏ ଥିଲା, ଠିକ୍ କିଏ ଥିଲା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Love you all, thank you so much.